ଏ ମଣିଷ ଜୀବନ ହଉଛି ଅନିଶ୍ଚିତ। କୋଉ ବାଟେ କେତେବେଳେ ପ୍ରାଣ ପଳେଇବ କିଛି କହିହବ ନାହିଁ। ତେବେ ନିଜେ ଯୋଉଦିନ ମରିଯିବ, ନିଜ ପାଇଁ ଯୁଗ ଭୋଗ ସରିଗଲା। ତୁମେ ଯେତେ ଜମିବାଡି କିଣିଛ, ସେଥିରେ ଧାନ, ମୁଗ, ବିରି, ହରଡ଼ ସବୁ କିଛି ଉତ୍ପାଦନ ହଉଛି। ବଞ୍ଚିଥିବା ପର୍ଯ୍ୟନ୍ତ ତୁମେ ସେଥିରୁ ଖାଇବ। ବଞ୍ଚିଥିବା ଭିତରେ ବି ଖାଇପାରିବନି। କୌଣସି ଗୋଟେ ଜିନିଷ ତମ ଦେହର ଧାତୁ ଅନୁସାରେ ସେଟା ତମର ହଜମ ହବ ନାହିଁ। ଏମିତି ଅନେକ କଥା। ତେଣୁ ସଜନ ବୃନ୍ଦ, କୋଠା ଘରଟେ କରିଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଘର ଭିତରେ ରହିବି। ଯେତେବେଳେ ମୋର ପ୍ରାଣବାୟୁ ଉଡ଼ିଯିବ, ଏ ପିଣ୍ଡରୁ ଆତ୍ମା ଛାଡ଼ିକରି ଚାଲିଯିବ, ଘରେ ଯୋଉମାନେ ଅତି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ଥିବେ, ସେମାନେ ଯୋଉ ଦେହଟାକୁ ଭଲ ପାଉଥିଲେ, ଆତ୍ମା ଏ ଦେହରୁ ଚାଲିଗଲା ପରେ ସେ ଦେହଟାକୁ ଭଲ ପାଇବେନି, ବରଂ ଘୃଣା କରିବେ। କହିବେ, ଶୀଘ୍ର ଏ ଘରୁ ବାହାର କରିଦିଅ। ତେବେ ଯାହା ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହା ବି ମଣିଷ ରୋଜଗାର କରିଛି, କେବଳ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ଭୋଗ କରିବ। ମରିଗଲା ପରେ ଆଉ ତା ପାଇଁ ଯୁଗ ଭୋଗ ସରିଗଲା, ଆଉ ତାକୁ ସିଏ ଭୋଗ କରିପାରିବନି। ତେବେ ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ଦରକାରରୁ ଅଧିକା ମଣିଷ ଚାହେଁ, ତେବେ ପର ଲାଗି ସିଏ କାନ୍ଦୁଛି ବୋଲି ବୁଝିବାକୁ ପଡିବ। ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ତୁ ପର ଲାଗି କାନ୍ଦୁଛୁ, ତୁ ଆତ୍ମା ପୁରୁଷକୁ ତୁ ବୁଝିନୁ। ଯିଏ ତୋର ଅତି ନିଜର, ଯାହାଠାରୁ ଆସିଛୁ ତା ପାଖକୁ ଫେରିଯିବୁ, ତା ସହିତ ତୋର ସମ୍ପର୍କ ନାହିଁ ବଞ୍ଚିଥିବା ବେଳେ। ବଞ୍ଚିଥିବା ବେଳେ ତୋର କାହା ସହିତ ସମ୍ପର୍କ କହିଲେ, ପୁତ୍ର କଳତ୍ର ଦାସୀ ଦାସେ ଏହାଙ୍କୁ ପୋଷ ଦେହ ଆସେ। ଦେହର ସାଥେ ରହନ୍ତି, ମରଣେ କେହି ନଗମନ୍ତି। ତେଣୁ ମରଣ ବେଳେ ଯୋଉଟା ସାଥିରେ ଯିବ, ତାହା ହେଉଛି କେବଳ ଧର୍ମ।